ଏଇ ଲୋକ ନେଇ ବାଟ ନାହିଁ। ଭାଇମାନେ ଦେଖନ୍ତୁ, ଏ ହେଉଛି ସରାଙ୍ଗ 33 କେଭି ଯେଉଁ ସବଷ୍ଟେସନ୍ ଅଛି, ସରାଙ୍ଗ ପରଜଙ୍ଗ ଟୁର ସବଷ୍ଟେସନ୍। କାଲି 9ଟାରୁ ଲାଇନ୍ କରେଣ୍ଟ, ଜଟିଆରେ କରେଣ୍ଟ ନାହିଁ। ଜଟିଆ ସର ଜଟିଆ ସବଷ୍ଟେସନ୍, ଜଟିଆ ଷ୍ଟ୍ରକ୍ଚରରୁ, ଜଟିଆରୁ ପାୱାର ପୁରା କାଟି ଦେଇଛନ୍ତି। କିନ୍ତୁ ଯେଇକି ଯେଇକି ଫୋନ୍ କଲେ ଯେଇ ଉଠାଉନାହାନ୍ତି। ଏଠାରେ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଫୋନ୍ କଲେ ବି ସେ କହୁଛନ୍ତି ଯେ ଯେଇ ଫୋନ୍ ଉଠାଉନାହାନ୍ତି। ଆଉ ଇଲେକ୍ଟ୍ରିସିଆନ୍ ଆମର ଯେଉଁ ନୀର ଏବଂ ସଞ୍ଜି ଅଛନ୍ତି, ସେ ଘରେ ଶୋଇଛନ୍ତି। କିନ୍ତୁ କାଲି ଫୋନ୍ କଲେ, ଆମେ ଯାଇପାରିବୁନି, ଆସନ୍ତାକାଲି ଯିବୁ। ଏଠି ସବୁ ମନମୁଖୀ ଶାସନ ଚାଲିଛି। ଜେଇ ଏବଂ ସଞ୍ଜି, ନୀର ଏବଂ ପଟ୍ଟନାୟକ, ଏମାନେ ସବୁ ମିଳିତ ଭାବରେ ବୁଲୁଛନ୍ତି, ଏଣେ ତେଣେ ବୁଲୁଛନ୍ତି। ସଟ୍ଡାଉନ୍ ବର୍ତ୍ତମାନ ସରାଙ୍ଗ ଠାରେ ଗୋଟେ ଛୋଟ ଡାଳ ପଡ଼ିଛି, କିନ୍ତୁ କାଲି 8ଟାରୁ ଏଇ ଘଟଣା ଘଟିଲାନି। ବର୍ତ୍ତମାନ ସୁଦ୍ଧା ବି ନା ଯେଇ ଫୋନ୍ ଉଠାଉଛନ୍ତି, ନା ଯେଇକୁ ମେସେଜ୍ କଲେ ଉଠାଉଛନ୍ତି, ନା କିଛି କରୁଛନ୍ତି। 2 ଦିନ ପୂର୍ବରୁ ଏମିତି ଏକ ଘଟଣା ହେଇଥିଲା, ଯାହାଫଳରେ ସବଷ୍ଟେସନକୁ ତାଲା ପକା ଯାଇଥିଲା। ସେ ତାପରେ ତାପରେ କ'ଣ ହେଲା, ଯେଇ ସେ ସେଦିନ ଫାଣ୍ଡିକୁ ଯାଇଥିଲେ। ଫାଣ୍ଡିକୁ ଯିବା ସମୟରେ ଫାଣ୍ଡି ସାମ୍ନାରେ ସମସ୍ତ ସରାଙ୍ଗ ଲୋକ ଏବଂ ଜଟିଆ ଲୋକଙ୍କ ସାମ୍ନାରେ ଫାଇନାଲ କରାଗଲା ଯେ ଯେତେବେଳେ ଲାଇନ୍ ଯିବ, ଯେଇ ନିଜେ କହିଲେ, ମୁଁ ଫୋନ୍ ଉଠେଇବି କିମ୍ବା ମୋତେ ମେସେଜ୍ କରିବେ, ସାଙ୍ଗେ ସାଙ୍ଗେ ଆମେ ଘଣ୍ଟେ ଭିତରେ ରିକଭରି କରିବୁ। କିନ୍ତୁ କାଲିଠାରୁ ଯେଇ ପୁରା ଚିର ନିଦ୍ରାରେ ଶୋଇଛନ୍ତି। ନା ଫୋନ୍ ଉଠାଉଛନ୍ତି, ନା କିଛି କରୁଛନ୍ତି। ଏବଂ ନୀରକୁ ଫୋନ୍ କରିବାରୁ, ଇଲେକ୍ଟ୍ରିସିଆନ୍ ନୀରକୁ ଫୋନ୍ କରିବାରୁ ନୀର କହୁଛନ୍ତି, ଆମେ ଯାଇପାରିବୁ ନାହିଁ, ଆପଣ ଯାହା କରିବା କଥା କରନ୍ତୁ। ମାନେ ଏ ହେଉଛି ସରାଙ୍ଗ ସବଷ୍ଟେସନ ମନମୁଖୀ ଶାସନ। ଆକୁ ଯେତେ କହିଲେ ସୁଧୁରିବେ ନାହିଁ। ଆଉ ଆଉ କ'ଣ କରାଯାଇଛି? ଜଟିଆରେ ଯେତେ ଗୋଟି ଟ୍ରାନ୍ସଫର ଅଛି ଏବଂ ସେଠାରେ ଫ୍ୟୁଜ୍ ତାର ବଦଳରେ 10 ଏମ୍ଏମ୍ର କେବୁଲ ବାନ୍ଧା ଯାଇଛି। ମାନେ ଯେଉଁ ଆମର ଅଛି, 11 କେବୁଲ ଆସିବ, ଟ୍ରାନ୍ସଫରକୁ ଯେଉଁ କେବୁଲ ଆସିବ, ସେଠାରେ ଗୋଟେ ପଏଣ୍ଟ ରହୁଛି, ସେଠି ଲାଗିବା କଥା, ଫ୍ୟୁଜ୍ ଲାଗିବା କଥା। କିନ୍ତୁ ସେଠି 10 ଏମ୍ଏମ୍ର କେବୁଲ ବାନ୍ଧା ଯାଇଛି। ତାହା ମଧ୍ୟ ଫାଣ୍ଡି ସାମ୍ନାରେ ଜେଇଙ୍କୁ ମଧ୍ୟ ଦେଖାଇଥିଲୁ। ଜେଇ କହିଲେ, ମୋ ନଜରରେ ନାହିଁ। କିନ୍ତୁ ସେଦିନ ଲିଖିତ ଜେଇ ନିଜେ ସେ ଫାଣ୍ଡି ସାମ୍ନାରେ ସରାଙ୍ଗ ଗ୍ରାମବାସୀ ଏବଂ ଜଟିଆ ଗ୍ରାମବାସୀଙ୍କ ସମ୍ମୁଖରେ କହିଥିଲେ ଯେ ମୁଁ ମୁଁ ଯାଇ ପ୍ରତ୍ୟେକ ଗାଁ ଭିଜିଟ୍ କରିବି, ଯେଉଁଠି ଯାହା ଅସୁବିଧା ଅଛି ମୁଁ ତାଙ୍କୁ ଲେଖି ଆଣିବି, ଉପର ଅଥରିଟିକୁ ଜଣେଇବି। ନା ଯେଇ ସେଠିକି ଯାଇକି ଚେକିଂ କଲେ, ନା କିଛି କଲେ। ଏବଂ 11 କେଭି, 87 ମସିହାରୁ 11 କେଭି ତାର ଯାଇଛି, ସବୁ ଜାଗାରେ ପୁରା ଟୁକୁଡ଼ା ଟୁକୁଡ଼ା ହେଇକି ଅଛି। ତାହାଙ୍କୁ ମଧ୍ୟ ସୁଧାରୁ ନାହାନ୍ତି। ତେଣୁକରି ଆମ୍ଭେ ସମ୍ପୂର୍ଣ୍ଣ ଜଟିଆ ଗ୍ରାମବାସୀ ତରଫରୁ ପୁନର୍ବାର ଏଠି ଆସି ଘେରାଉ କରିଛୁ। ଆ ପରଠାରୁ କୌଣସି ଇଲେକ୍ଟ୍ରିସିଆନ୍ ଆମ ଗାଁକୁ, ଆମେ ପୁରା ସମସ୍ତଙ୍କୁ ନ୍ୟୁଜ୍ ମାଧ୍ୟମରେ ଜଣାଉଛୁ, କେଉଁ ଇଲେକ୍ଟ୍ରିସିଆନ୍ ଯେପର୍ଯ୍ୟନ୍ତ କେବୁଲ୍ ଚେଞ୍ଜ ନ ହେଇଛି, ଟ୍ରାନ୍ସଫର ଗୁଡ଼ିକ ସଜଡ଼ା ନ ଯାଇଛି, ତେଣୁ ଆମ ଗ୍ରାମକୁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଯାଆନ୍ତୁ ନାହିଁ କି ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।